ওই এই ওই চলেন ହାଇ କରିଦିଅ ହାଇ ଓ ହାଇ କେମିତି ଅଛ? ଦୀପେଶ ବାବା ଆମର ଏବେ ଶୋଇକି ଉଠିଲେ ନା ଶୋଇକି ଉଠିଲେ ନା ହଁ ଶୋଇକି ଉଠିଲ ଆଉ ଶୋଇବନି ଶୋଇବନି ଆଉ ଶୋଇବନି ତ ଆଉ କେଉଁଠି ବସିଛ କହିଲ ଇଆଡ଼େ ଇଆଡ଼େ କେଉଁଠି ଶୋଇଛ ବସିଛ ଓ ଆ ଓ ଓ Where is Dugu? Where is Dugu? Dugu kain Dugu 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 kain kain Dugu kain हाँ এইটা Dugu এইটা Dugu Dugu এইটা Dugu বাবা এইটা হ্যাঁ